ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 7 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହି ଦିନରୁ ରାଜ୍ୟରେ ପ୍ରବଳ ବର୍ଷା। ବର୍ଷା ପରେ ଆହୁରି ବଢ଼ିବ ଶୀତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଅନ୍ୟପଟେ ଶୀତ ସାଙ୍ଗକୁ କୋହଲା ପବନ, ତା ସାଙ୍ଗକୁ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 3 ଦିନରେ ସାରା ରାଜ୍ୟରେ ରାତିର ତାପମାତ୍ରା ପ୍ରାୟ 3 ଡିଗ୍ରୀ ଯାଏଁ କମିପାରେ। ପରବର୍ତ୍ତୀ 3 ଦିନ ସର୍ବନିମ୍ନ ତାପମାତ୍ରା ପୁଣି 2 ଡିଗ୍ରୀ ବଢ଼ିବ। ମକର ସଂକ୍ରାନ୍ତି ଯାଏ ଏହା ଅପରିବର୍ତ୍ତିତ ରହିପାରେ ଏବଂ 10 ତାରିଖ ରାତିରେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ସମେତ ଦକ୍ଷିଣ ଉପକୂଳରେ ଶୀତ ସାମୟିକ ଭାବେ କମିପାରେ। 11 ତାରିଖରେ ଶୀତ ପୁଣି ଲୋଟିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏମାନଙ୍କୁ ଆଉ ମିଳିବନି ମାଗଣା ଚିକିତ୍ସା। ସରକାର ବଦଳାଇଲେ ଆୟୁଷ୍ମାନ କାର୍ଡ ନିୟମ। ଯଦି ଆପଣ କିମ୍ବା ଆପଣଙ୍କର ପରିବାର ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ଆୟୁଷ୍ମାନ କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏବେ ଆଧାର ଇ-କେୱାଇସି ବିନା ନୂତନ କାର୍ଡ ପ୍ରଦାନ କରାଯିବ ନାହିଁ କିମ୍ବା ପୁରୁଣା କାର୍ଡରେ ଚିକିତ୍ସା ଗ୍ୟାରେଣ୍ଟି ଦିଆଯିବ ନାହିଁ। ତେବେ ଇ-କେୱାଇସି ଏବେ ବାଧ୍ୟତାମୂଳକ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚଏ କାର୍ଡ ପ୍ରଦାନ ପ୍ରକ୍ରିୟାକୁ ଆହୁରି କଠୋର କରିଛି। ବିଆଇଏସ୍ 2.0 ନାମକ ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ଏହା ଅଧୀନରେ ହିତାଧିକାରୀଙ୍କର ଆଧାର ଆଧାରିତ ଇ-କେୱାଇସି ସମ୍ପୂର୍ଣ୍ଣ ହେବା ପରେ ହିଁ ନୂତନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ବଲେ ବଲେ। ଜାନୁଆରୀରେ 60%କୁ ବଢ଼ିବ ମହଙ୍ଗା ଭତ୍ତା। ସରକାର ଖୁବ୍ଶୀଘ୍ର କରିବେ ଘୋଷଣା। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର। ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ ଆଶ୍ୱସ୍ତି ଖବର ହେଉଛି ଯେ ଜାନୁଆରୀ 2026ରୁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ରେ 2% ବୃଦ୍ଧି ପାଇବା ନିଶ୍ଚିତ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କ ଦରମାରେ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଦେଇପାରେ ଏବଂ ବର୍ତ୍ତମାନ କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଆନ୍ତି, ଯାହା ଏହି ନୂତନ ବୃଦ୍ଧି ପରେ 60% ପହଞ୍ଚିପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଲାଗିଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ ବନ୍ଦ। ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ ବନ୍ଦ। ବାହାରେ ଆବର୍ଜନା କିମ୍ବା ଢାବାରେ କୋଇଲା ଜାଳିବା ଉପରେ ମଧ୍ୟ କଟକଣା। ରାତିରେ ଭାରୀ ଯାନ ଚଳାଚଳ ଉପରେ ଲାଗିଲା କଟକଣା ଲାଗିଛି ଏବଂ ଏନ୍ଏଚ୍ ଉପରେ ଦିନକୁ ତିନିଥର କରାଯିବ ପାଣି ଛିଞ୍ଚନ। ମ୍ୟୁନିସିପାଲିଟି ଅଞ୍ଚଳରେ କୌଣସି ଭଙ୍ଗାରୁଜା କାର୍ଯ୍ୟ ହୋଇପାରିବ ନାହିଁ। ସହରରେ ମଧ୍ୟ ଟ୍ରକ୍ ଚଳାଚଳ ବନ୍ଦ। କଟକଣାକୁ ବଳବତ୍ତର ରଖିବାକୁ ପୋଲିସ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଏମିତି କାର୍ଡ ଥିଲେ 1500 ଟଙ୍କା ସହିତ ମିଳିବ 2 ଲକ୍ଷର ବୀମା। କେନ୍ଦ୍ର ସରକାର ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟମାନଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ବା ପ୍ରତିଦିନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଗରିବ ଶ୍ରମିକ ପରିବାର ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ ଏବଂ ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଲୋକେ ବା ଶ୍ରମିକ ଶ୍ରେଣୀ ଅନେକ ଲାଭ ପାଇପାରିବେ। ତେବେ ଇ ଶ୍ରମିକ ଯୋଜନା କ'ଣ? ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର କରାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଉଛନ୍ତି। ତେବେ ତାହା ସହ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାମାନେ ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ସକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ? ନୋଟ୍ କରିନିଅନ୍ତୁ ତାରିଖ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତି ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା ଏବଂ ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ତେବେ ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିଲା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକ ନୂତନ ଆଶା ସୃଷ୍ଟି କରିଛି। ତେବେ ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିଲା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପନ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। ତେବେ ପ୍ରତ୍ୟେକ ଚାଷୀଙ୍କ ମୁହଁରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆଲୋଚନାର ବିଷୟ ହେଉଛି, ବାର୍ଷିକ 6000 ଟଙ୍କାର ସହାୟତା ବୃଦ୍ଧି କରାଯିବ କି? କ୍ରମାଗତ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ କୃଷି ଖର୍ଚ୍ଚ ଦୃଷ୍ଟିରେ ରଖି ସମ୍ମାନ ନିଧି ରାଶି ବୃଦ୍ଧି ପାଇଁ ବହୁଦିନରୁ ଦାବି ହୋଇ ଆସୁଛି। ତେବେ ବର୍ତ୍ତମାନ ଏହି ରାଶି ସିଧାସଳଖ ତିନୋଟି କିସ୍ତିରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି, ଯାହା ସାର ଏବଂ ବିହନ କିଣିବାରେ ତୁରନ୍ତ ଆଶ୍ୱସ୍ତି ପ୍ରଦାନ କରେ। ତେବେ ଏବେ ଆଶା କରାଯାଉଛି ଯେ ସରକାର ଆଗାମୀ ବଜେଟରେ ଏହି ପରିମାଣ ବୃଦ୍ଧି କରିବା ପାଇଁ ଐତିହାସିକ ନିଷ୍ପତ୍ତି ନେଇପାରନ୍ତି, ଯାହା ଗ୍ରାମୀଣ ଅର୍ଥନୀତିକୁ ଏକ ନୂତନ ଗତି ଦେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଉତ୍ତର ପ୍ରଦେଶରେ ଡ୍ରାଫ୍ଟ ତାଲିକା ପ୍ରକାଶ, ବାଦ୍ ପଡ଼ିଲେ 2.8 କୋଟି ଭୋଟର। ଉତ୍ତର ପ୍ରଦେଶରେ ଭୋଟର ତାଲିକା ପାଇଁ ଏଏସ୍ଆଇ ପ୍ରକ୍ରିୟାରେ ରାଜ୍ୟର ଡ୍ରାଫ୍ଟ ଭୋଟର ତାଲିକା ଆଜି ପ୍ରକାଶ ପାଇଛି। ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନ ଡ୍ରାଫ୍ଟ ତାଲିକା ପ୍ରକାଶ କରିଛି। ତାଲିକାରୁ 2,28,77,000 ଭୋଟରଙ୍କ ନାମ ବାଦ୍ ଦିଆଯାଇଛି। ଏହି ଭୋଟରମାନେ ମୃତ, ସ୍ଥାନାନ୍ତରିତ ହୋଇଛନ୍ତି କିମ୍ବା ବିଭିନ୍ନ ସ୍ଥାନରେ ପଞ୍ଜୀକୃତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ମୃତ ଭୋଟରଙ୍କ ସଂଖ୍ୟା 46,23,000 ଥିଲାବେଳେ 89.52 ଲକ୍ଷ ଭୋଟର ନିଜ ଠିକଣାରେ ଅନୁପସ୍ଥିତ ଅଛନ୍ତି ଏବଂ ପ୍ରାୟ 1 କୋଟି 29 ଲକ୍ଷ ଭୋଟର ସ୍ଥାୟୀ ଭାବେ ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପକ୍ଷୀଙ୍କ ଗୋଡ଼ରେ ଲାଗିବ ସ୍ୟାଟେଲାଇଟ୍ ଟ୍ରାନ୍ସମିଟର, ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଚଳିତ ବର୍ଷ ପକ୍ଷୀଙ୍କ ଗୋଡ଼ରେ ଲାଗିବ ସ୍ୟାଟେଲାଇଟ୍ ଟ୍ରାନ୍ସମିଟର। 20 ପ୍ରଜାତିର ପକ୍ଷୀଙ୍କ ଗୋଡ଼ରେ ଟ୍ରାନ୍ସମିଟର ଲଗାଇବ ବନ ବିଭାଗ, ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସି ଖୁଣ୍ଟିଆ। ବିଦେଶାଗତ ପକ୍ଷୀ କେଉଁଠୁ ଆସୁଛନ୍ତି, ଜାଣିବା ପାଇଁ ଏହା କରାଯିବ। ଚଳିତ ବର୍ଷ ଶୀତ ପରେ ଗ୍ରେଟର ଫ୍ଲେମିଙ୍ଗୋ ପକ୍ଷୀ କୁଆଡ଼େ ଯାଉଛନ୍ତି, ଜଣାପଡ଼ିବ। ତେବେ 2025ରେ ଏହି ପ୍ରଜାତିର ଦୁଇଟି ପକ୍ଷୀଙ୍କ ଗୋଡ଼ରେ ଟ୍ରାନ୍ସମିଟର ଲଗାଯାଇଥିଲା ଏବଂ ଜଣାପଡ଼ିଲା ଚିଲିକାରୁ ଏହି ପକ୍ଷୀ ଆନ୍ଧ୍ରାର କୋଲେରୁ ହ୍ରଦକୁ ଯାଉଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ରୋକିବାକୁ ବିଏମ୍ସି ପକ୍ଷରୁ କଟକଣା ଜାରି। ହୋଟେଲରେ କାଠ ଓ କୋଇଲା ଜାଳିବା ସମ୍ପୂର୍ଣ୍ଣ ବାରଣ। ଅନୁଗୁଳ ଏବଂ ବାଲେଶ୍ୱର ପରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ରାଜଧାନୀରେ ବାୟୁ ଗୁଣବତ୍ତା ହ୍ରାସ କରିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛି। ହୋଟେଲ ଏବଂ ଢାବାରେ କୋଇଲା କିମ୍ବା କାଠ ଚୁଲା ବ୍ୟବହାର କରାଯାଇ ପାରିବା ଉପରେ କଟକଣା ଲଗାଯାଇଛି। ଏହି ପ୍ରକାର ଜାଳେଣୀ ସହରର ପ୍ରଦୂଷଣ ମାତ୍ରା ଅଧିକ ବଢ଼ାଇଥିବାରୁ ବିଏମ୍ସି ଏହି ପଦକ୍ଷେପ ନେଇଛି। କାରଣ ଏଠାରେ ଶୀତ ଋତୁରେ ବାୟୁ ଗୁଣବତ୍ତା ସୂଚକ ଖରାପରୁ ଅତି ଖରାପ ସ୍ତରରେ ରହୁଛି ଏବଂ ସପ୍ତାହ ଆରମ୍ଭରେ ସହରର ପ୍ରଦୂଷଣ ସ୍ତର ଗୁରୁତରରେ ପହଞ୍ଚିଲେ ମଧ୍ୟ ଜାନୁଆରୀ 5 ତାରିଖରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଏକ୍ୟୁଆଇ ପ୍ରାୟ 256 ରେକର୍ଡ କରାଯାଇଥିଲା ଏବଂ ଯେଉଁଥିରେ PM2.5 ପ୍ରମୁଖ ପ୍ରଦୂଷଣ ଥିଲା ବୋଲି ସୂଚନା ରହିଛି। ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର କରିବା ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।